ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଜିକେ ପଏଣ୍ଟ @98କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ବିଷୟବସ୍ତୁ, ଯାହାକି Revolt of 1857, ଯାହାକୁ ଆମେ କହିଥାନ୍ତି ସିପାହୀ ବିଦ୍ରୋହ। ତ ପ୍ରଥମ ଦେଖିବା, ସେତେବେଳେ ସିପାହୀ ବିଦ୍ରୋହ ସମୟରେ ଆମର ଭାରତରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା, ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ ଥିଲେ। ଯେମିତିକି the symbol of the freedom struggle of 1857, ଯେ ସେଥିରେ ଆମର ସେ ସିପାହୀ ବିଦ୍ରୋହ ସମୟରେ ଆମର ସିମ୍ବଲ କ'ଣ ଥିଲା? ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସିମ୍ବଲଟା କ'ଣ ଥିଲା ନା, ଲୋଟସ୍ ଆଣ୍ଡ ବ୍ରେଡ଼୍ ଥିଲା। ତାପରେ ଦେଖିବା, ଦ ରେଭଲ୍ୟୁସନ୍ ଷ୍ଟାର୍ଟ, ସେ ଯେଉଁ ସଂଗ୍ରାମଟା ଆରମ୍ଭ କେବେ ହେଲା ନା, 10 ମେ 1857ରୁ ଆରମ୍ଭ ହେଲା। The revolt of 1857 start in India. ତ ଇଣ୍ଡିଆ ଯଦି ଆମେ ଦେଖିବା, ସେ ସିପାହୀ ବିଦ୍ରୋହର ଭାରତରେ ପ୍ରଥମ କେଉଁଠୁ ଆରମ୍ଭ ହୋଇଥିଲା ନା, ମିରଟରେ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର ୟୁପିରେ ଅଛି। ତାପରେ ଦେଖିବା ଯେ ବିହାରରୁ କିଏ ଲିଡ୍ କରୁଥିଲେ? ଲିଡ୍ ଇନ୍ ବିହାର, କୁଆଁର ସିଂ। ସେମିତି ଦିଲ୍ଲୀରୁ କିଏ ଲିଡ୍ କରୁଥିଲେ? ବାହାଦୁର ଶାହ ଜାଫର। ତାପରେ ଦେଖିବା ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ହ୍ୟାଙ୍ଗଡ, ସେତେବେଳେ ମଙ୍ଗଲ ପାଣ୍ଡେଙ୍କୁ ମଧ୍ୟ ଫାଶୀ ଦିଆଯାଇଥିଲା। କେବେ ସେ ଫାଶୀ ପାଇଥିଲେ ଯେ, 1857 ଏପ୍ରିଲ 8ରେ ସେ ଫାଶୀ ପାଇଥିଲେ। ତାପରେ ଦେଖିବା ଲିଡ୍ ଇନ୍ ଝାନ୍ସୀ। ତ ଝାନ୍ସୀରୁ ଲିଡ୍ କିଏ କରୁଥିଲେ ନା, ରାଣୀ ଲକ୍ଷ୍ମୀବାଇ। ତାପରେ ଦେଖିବା ଲିଡ୍ ଇନ୍ କାନପୁର। କାନପୁର କିଏ ଲିଡ୍ କରୁଥିଲେ ନା, ତାନ୍ତିଆ ତୋପେ। ତ ସେତେବେଳେ ଡକ୍ଟରିନ୍ ଲାପ୍ସ ମଧ୍ୟ ଆସିଥିଲା। ଗୋଟେ ନିୟମ ଆସିଥିଲା ଯେ ଡକ୍ଟରିନ୍ ଲାପ୍ସ, ଯାହାକୁ ଆଣିଥିଲେ କିଏ ନା, ଲର୍ଡ଼ ଡେଲହାଉସି। ତ ତାପରେ ଦେଖିବା the first to sacrifice himself in the revolt of 1857, ଯେ ପ୍ରଥମ ସାକ୍ରିଫାଇସ୍ କିଏ କରିଥିଲେ ସେଇ ବିଦ୍ରୋହ ସମୟରେ ଯେ, ମଙ୍ଗଲ ପାଣ୍ଡେ। ତାପରେ ଦେଖିବା ଲିଡ୍ ଇନ୍ ଲକ୍ଷ୍ନୌ। ତ ଲକ୍ଷ୍ନୌ ଲିଡ୍ କିଏ କରୁଥିଲେ ନା, ବେଗମ ହଜରତ ମହଲ। ତାପରେ ଦେଖିବା ଯେ which is called the first war of independent. ତ ଆମ ଭାରତର ପ୍ରଥମ ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ଆମେ କ'ଣ କହିଥାନ୍ତି ନା, Revolution of 1857, ଯେଉଁଟାକୁ ଆମେ ସିପାହୀ ବିଦ୍ରୋହ ବୋଲି କହିଥାନ୍ତି। ତ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, what was the original name of Rani Lakshmibai? ତ ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍ ହେଲା, ଯାହାକି କମେଣ୍ଟ ବକ୍ସରେ କୋଶ୍ଚିନ୍ର ଉତ୍ତର ଦେବେ। ଧନ୍ୟବାଦ।